ଏହି କାର୍ଯ୍ୟକ୍ରମର ପ୍ରାୟୋଜକମାନେ ହେଲେ ତାରିଣୀ ମୋବାଇଲ ତିନିୱାଣୀ କେନ୍ଦ୍ରାପଡ଼ା ଦିଶା ମୋବାଇଲ ଇଚ୍ଛାପୁର ରୋଡ୍ ଶ୍ରୀ ବଳଦେବଜୀଉ ମନ୍ଦିର କେନ୍ଦ୍ରାପଡ଼ା କୁମକୁମ ବ୍ୟୁଟି ପାର୍ଲର ସାତସାହି କେନ୍ଦ୍ରାପଡ଼ା କେଜିଏମ୍ ମଲ୍ କେନ୍ଦ୍ରାପଡ଼ା ହାଇସ୍କୁଲ ପାଖ ଏସାନ ଆଣ୍ଡ ମେଡିସିନ ଷ୍ଟୋର ଚକଡ଼ା କେନ୍ଦ୍ରାପଡ଼ା କ୍ରିଷ୍ଣା ଅଳଙ୍କାର କାକଡ଼ଛକ କେନ୍ଦ୍ରାପଡ଼ା ଶ୍ରୀ ବଳଦେବ ଜୁଏଲାରୀ ବଡ଼ହାଟ କେନ୍ଦ୍ରାପଡ଼ା କ୍ରିଷ୍ଣା ଜୁଏଲାର୍ସ ବଡ଼ହାଟ କେନ୍ଦ୍ରାପଡ଼ା ଅଲମ୍ପିଆ ସୋର୍ସ ବଳଗଣ୍ଡି ବଜାର କେନ୍ଦ୍ରାପଡ଼ା ମୟୂରୀ ଟେକ୍ସଟାଇଲ ବଡ଼ହାଟ କେନ୍ଦ୍ରାପଡ଼ା ନ୍ୟାସନାଲ ଟ୍ରେଡର୍ସ ବଡ଼ହାଟ କେନ୍ଦ୍ରାପଡ଼ା ସରୋଜ ଜୁଏଲାରୀ ବଡ଼ହାଟ କେନ୍ଦ୍ରାପଡ଼ା ଅନ୍ନପୂର୍ଣ୍ଣା ଔଷଧ ଦୋକାନ ସାନ୍ତସାହି କେନ୍ଦ୍ରାପଡ଼ା ହାପି ସ୍ମାଇଲ୍ ଫାଷ୍ଟଫୁଡ୍ ଗୋପଛକ କେନ୍ଦ୍ରାପଡ଼ା ଧନ୍ୟବାଦ ପ୍ରିୟଦର୍ଶନୀ ସାମଲ ଆଉ ଟିକେ ପ୍ରସ୍ତୁତି ସେକେଣ୍ଡ ରାଉଣ୍ଡରେ ଆଉ ଟିକେ ପ୍ରସ୍ତୁତି ଚାଲୁ ଏହାପରେ କଣ୍ଠଶିଳ୍ପୀ